ନମସ୍କାର ବନ୍ଧୁଗଣ, ମୋର ନାମ ସୁଦର୍ଶନ ବାରିକ। ମୁଁ ପୋଲିସ ବିଭାଗରେ କାମ କରେ। ସେଦିନର କଥା ମନେ ପଡ଼ିଲେ ଏବେ ମଧ୍ୟ ମୋ ଦେହ ଶୀତେଇ ଉଠେ। ସେଦିନ ଥିଲା ଏକ ବର୍ଷାଣ ମୁଖର କାଳ ରାତ୍ରି। ରାତି ପ୍ରାୟ 1:30। ବର୍ଷାର ପ୍ରଭାବ ଧୀରେ ଧୀରେ କମି ଆସୁଥାଏ। ସହରଟା ପୁରା ସୁନସାନ। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ କେଜାଣି କାହିଁକି ବନ୍ଦ ଥାଏ। ମୁଁ ସେତେବେଳେ ଚାଉଳିଆଗଞ୍ଜ ଥାନାର ଥାର୍ଡ଼ ଅଫିସର ଭାବରେ କାମ କରୁଥାଏ। ଗୋଟିଏ ବୁଲେଟ୍ ଗାଡ଼ି ଧରି ମୁଁ ପେଟ୍ରୋଲିଂରେ ବାହାରିଲି। ଅନ୍ଧକାର ରାତି, ଟ୍ରେନ୍ ଲାଇନ୍ ଉପରେ ଟ୍ରେନ୍ ଗୁଡ଼ିକ ଭୟଙ୍କର ଶବ୍ଦ କରି ଆଗକୁ ମାଡ଼ି ଯାଉଥାନ୍ତି। ମୁଁ ଲିଙ୍କ ରୋଡ଼ ପାସ୍ କରି ଆଗେଇ ଚାଲିଲି ବାଦାମବାଡ଼ି ଅଭିମୁଖେ। ପଥ ମଧ୍ୟରେ ଦେଖିଲି ଗୋଟିଏ ଶବଯାତ୍ରା। କାନକୁ କେବଳ ଶୁଭୁଥାଏ ରାମ ନାମ ସତ୍ୟ ହେ, ଆଉ ଶବବାହକମାନେ ଖାନନଗର ମଶାଣି ଆଡ଼କୁ ମାଡ଼ି ଯାଉଥାନ୍ତି। ମୁଁ ବସଷ୍ଟାଣ୍ଡର ପଛପଟ ଗେଟ୍ରେ ଭିତରକୁ ପ୍ରବେଶ କଲି। ବସଷ୍ଟାଣ୍ଡର ବିରାଟକାୟ କୋଠାଟି ପୁରା ଅନ୍ଧକାରରେ ଆଚ୍ଛନ୍ନ ହୋଇଥାଏ। ବସଷ୍ଟାଣ୍ଡରେ କେବଳ ଗୋଟିଏ ମାତ୍ର ବସ୍ ଥିଲା, ସେ ମଧ୍ୟ କେତେବେଳୁ ବଲାଙ୍ଗୀର ଅଭିମୁଖେ ଚାଲିଗଲାଣି। ମୁଁ ବିଶ୍ରାମ ଗୃହ ମଧ୍ୟରେ ପ୍ରବେଶ କଲି। ଦେଖିଲି ଜଣେ ମହିଳା ସଫେଦ ଶାଢ଼ୀ ପିନ୍ଧି ସେଠାରେ ବସିଛି। ମୋତେ ଦେଖି ସେ କଟମଟ କରି ଚାହିଁଲା। ମୁଁ ତାକୁ ପଚାରିଲି, ତୁ କିଏ? ଏଠି କାହିଁକି ଅନ୍ଧାରରେ ବସିଛୁ? କୁଆଡ଼େ ତୁ ଯିବୁ? କିନ୍ତୁ ସେ ମୋତେ ଦେଖି ଖାଲି ହସିବାକୁ ଲାଗିଲା। ତାର ହସ ଦେଖି ମୋତେ ଆହୁରି ରାଗ ଆସିଲା। କିନ୍ତୁ ସେ ମୋତେ ଆଉ କିଛି ନ କହି ବସଷ୍ଟାଣ୍ଡର ବିଶ୍ରାମ ଗୃହରୁ ଲମ୍ବା ଲମ୍ବା ପାଦ ପକାଇ ବାହାରକୁ ଚାଲିଲା। ମୁଁ ତାକୁ ଅନୁସରଣ କରୁଥାଏ। କିଛି ବାଟ ଗଲା ପରେ ସେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ମୁଁ ଭାବିଲି ସେ ବୋଧେ କୁଆଡ଼େ ଚାଲିଗଲା। କିଛି ସମୟ ପରେ ସେ ଖୁବ୍ ବଡ଼ ପାଟିରେ କହିଲା, ଇଆଡ଼େ ଆସୁନୁ ବାବୁ, ସେଠି ଛିଡ଼ା ହୋଇ କ'ଣ କରୁଛୁ? ମୁଁ ତାର ଆହ୍ୱାନରେ ବିଚଳିତ ହୋଇଗଲି। ମୁହଁ ଫେରାଇ ଦେଖେ ତ କାନ୍ଥ ଉପରେ ଗୋଟିଏ ବିଶାଳକାୟ ଶରୀର ବସିଛି। ମୁଁ ପୁଣି ଥରେ ପଚାରିଲି, ତୁ କିଏ? କିଛି ଉତ୍ତର ନ ଦେଇ ସେ ବିକଟ ଅଟ୍ଟହାସ୍ୟ କଲା। ସେଇଠୁ ମୋର ସନ୍ଦେହ ହେଲା, ଏ ନିଶ୍ଚୟ ମଣିଷ ନୁହେଁ, ଏ ଗୋଟିଏ ମଲା ମଣିଷର ଆତ୍ମା ଅଶରୀର। ସେଇଠୁ ମୁଁ ଡରିଯାଇ ମୋ ରିଭଲଭର କାଢ଼ି 2 ରାଉଣ୍ଡ ଗୁଳି କଲି। ସେହି ଶବ୍ଦରେ 10-12ଟା ପାଖାପାଖି ବାଦୁଡ଼ି ଆକାଶକୁ ଉଡ଼ିଗଲେ। କିଛି ସମୟ ପରେ ଦେଖିଲି ସେ କାନ୍ଥ ଉପରେ ଆଉ କେହି ନାହାନ୍ତି, ସେ କୁଆଡ଼େ ଶୂନ୍ୟ ହୋଇଗଲା। ସେହିଦିନଠାରୁ ମୁଁ ଯେତେବେଳେ ବି ରାତିରେ ପେଟ୍ରୋଲିଂ ଯାଏ ସେଇ କୋଠରୀକୁ ଚାହେଁ, କିନ୍ତୁ କିଛି ଦେଖାଯାଏ ନାହିଁ। ସେହିଦିନରୁ ସେ କେଉଁଆଡ଼େ ଚାଲିଯାଇଛି, ତାର ଆଉ ଦେଖା ଦର୍ଶନ ନାହିଁ। ସେଇ ପୁରୁଣା କଥା ମନେ ପଡ଼ିଲେ ଏବେ ମଧ୍ୟ ମୋ ଦେହ ଶୀତେଇ ଉଠେ। ତ ବନ୍ଧୁଗଣ, କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଏବଂ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଆଉ ଏକ ଭୟାନକ କାହାଣୀ ସହ ଆପଣଙ୍କ ସହିତ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।